ହାଏ ସାଙ୍ଗମାନେ, ଆପଣମାନେ ତ ଜାଣନ୍ତି ବର୍ତ୍ତମାନ ହେଉଛି ଆମ୍ବର ସିଜିନ୍। ଆଉ ଆମ୍ବର ବହୁତ କିଛି ବନେଇକି ଖାଇ ହେଉଛି। ଆଉ ଆମେ ଭାବିଲୁ ଚାଲ ଆଜି ଆମ୍ବର କିଛି ଗୋଟେ ନୂଆ ରେସିପି ବନେଇବା। ଆଉ ଆମ୍ବର ନୂଆ ରେସିପିଟି ହେଉଛି ଆମ୍ବର ପିଠା। ଆଉ ବର୍ତ୍ତମାନ ଆମେ ଦେଖିପାରୁଛନ୍ତି କେଉଁ ଭଳିଆ ସବୁ ସାମାନ ନେଇଛୁ, ସବୁ ସାମଗ୍ରୀ ଆଣିକି ଏକାଥରେ ରଖିଛୁ। ଆଉ ଏହାକୁ ଆମ୍ବର ପିଠା ପ୍ରସ୍ତୁତ କରିବୁ। ଆପଣମାନେ ଦେଖିପାରୁଛନ୍ତି ଏଠି ଆମେ ଏଇ ଚୁନା ନେଇଛୁ, ଅରୁଆ ଚାଉଳର ଚୁନା। ଏଠି ଏଇ ଆମ୍ବକୁ ନେଇଛୁ, ଏଇ ଆମ୍ବକୁ ସବୁ ଚୋପା ଛଡ଼େଇକି ତାକୁ ଚକୁଟିକି ଆମ୍ବର ସବୁ ରସ ହେଇ ନେଇଛୁ। ଏଠି ନଡ଼ିଆ ନେଇଛୁ, ପାନମହୁରି ନେଇଛୁ, ଆଉ ଏଠି ଚିନି ନେଇଛୁ। ଆପଣମାନେ ଦେଖିପାରୁଛନ୍ତି, ଆପଣମାନଙ୍କ ସହିତ ବର୍ତ୍ତମାନ ମୁଁ ଆମ୍ବର ପିଠା ସେୟାର କରିବି। ଚାଲନ୍ତୁ ରେସିପିଟି ଆରମ୍ଭ କରିବା। ଦେଖିପାରୁଛନ୍ତି ଆମ୍ବ ରସ, ସେଥିରେ ଏଇନା ଆମେ ଏଇ ଚୁନା ମିଶାଇବା, ଚାଉଳ ଚୁନାକୁ ମିଶାଇବା। ଦେଖିପାରୁଛନ୍ତି କେମିତି ଚାଉଳ ଚୁନା ମିଶା ଯାଉଛି ଆମ୍ବ ରସରେ। ଏମିତି ହାଲକା ହାଲକା ଚୁନା ଏଥିରେ ମିଶାଇବେ ଦେଖିକି। ଦେଖିପାରୁଛନ୍ତି ବର୍ତ୍ତମାନ ଆମର ଏଇଟା ହେଇଗଲାଣି। ଏଥିରେ ଆମେ ଲୁଣ ଆଉ ଚିନି ଦେବା। ଏଇ ହେଉଛି ଲୁଣ, ଲୁଣ ଦେବା, ଲୁଣ ଦେଇକି ଭଲସେ ଫେଣ୍ଟି ଦେବା। ଏବେ ସେଥିରେ ଚିନି ପକାଇବା। ଚିନି ଦେବା। ଆପଣମାନେ ଯଦି ମିଠା ଆମ୍ବ ନେଇଥିବେ ତ ଚିନି ଦେଖିକି ଦେବେ, ଖଟା ଆମ୍ବ ନେବେନି ପିଠା ପାଇଁ, ମିଠା ଆମ୍ବ ନେବେ। ଦେଖିପାରୁଛନ୍ତି ବର୍ତ୍ତମାନ ଆମର ହେଇଗଲାଣି, ଚିନି ବି ପକେଇକି ଭଲ ଭାବରେ ଫେଣ୍ଟା ସରିଲାଣି। ଏବେ ସେଥିରେ ନଡ଼ିଆ, ଏଇ ପାନମହୁରି ପକାଇବା, ପକେଇ ତାକୁ ଭଲସେ ଗୋଳେଇବା। ଦେଖିପାରୁଛନ୍ତି ନଡ଼ିଆ କେମିତି ଛୋଟ ଛୋଟ କରିକି କଟା ହେଇଛି। ପାନମହୁରି ଆଉ ନଡ଼ିଆକୁ ଭଲ ଭାବରେ ଗୋଳେଇ ଦେବା। ନଡ଼ିଆ ଆଉ ପାନମହୁରି ଭଲ ଭାବରେ ଗୋଳା ସରିଲାଣି। ସେଥିରେ ଏବେ ହାଲକା ଟିକେ ଖାଇବା ସୋଢ଼ା ଦେବା, ଏତିକି ପରିମାଣର ଖାଇବା ସୋଢ଼ା ଦେବେ। ଆଉ ତାକୁ ଭଲସେ ଟିକେ ଗୋଳେଇ ଦେବେ ଆଉ କିଛି ସମୟ ପାଇଁ ଛାଡ଼ିଦେବେ। ଘଣ୍ଟେଇବେ ଆଉ କିଛି ସମୟ ପାଇଁ ଛାଡ଼ିଦେବେ। ଆମ କଢ଼େଇ ଗରମ ହେଇଗଲାଣି, ଏବେ ସେଥିରେ ତେଲ ପକାଇବା। ତେଲ ପଡ଼ିଲା, ତେଲ ଗରମ ହେବା ପାଇଁ ଟିକେ ଛାଡ଼ିଦେବା। ଦେଖିପାରୁଛନ୍ତି ତେଲ ବର୍ତ୍ତମାନ ଆମର ଗରମ ହେଇଗଲାଣି। ଏବେ ସେଥିରେ ପିଠାକୁ ପକାଇବା। ଦେଖିପାରୁଛନ୍ତି କେମିତି ପକାଯାଉଛି। ଦେଖିପାରୁଛନ୍ତି ଆମର ପିଠା ସବୁ କଢ଼ାରେ ପଡ଼ି ସାରିଲାଣି। କେମିତି ଦେଖାଯାଉଛି ଆମ୍ବ ପିଠା, ଦେଖିପାରୁଛନ୍ତି। ଏବେ ନଉଟେଇବା। ଦେଖିପାରୁଛନ୍ତି ଆମର ପିଠା ହେଇଗଲାଣି। ପିଠା ଗୁଡ଼ିକ ସବୁ କଢ଼ା ବାହାରକୁ ନେଇ ଆସିବା। ଖାଇବା ପାଇଁ ବହୁତ ଟେଷ୍ଟି। ଆପଣମାନେ ନିଶ୍ଚିତ ଘରେ ଏହାକୁ ବନେଇକି ଖାଆନ୍ତୁ ଆଉ ଆମକୁ କମେଣ୍ଟରେ ଜଣାନ୍ତୁ ଆମର ଏଇ ଆମ୍ବ ପିଠାଟି ଆପଣମାନଙ୍କୁ କେମିତି ଲାଗିଲା। ପିଠା ଗୁଡ଼ିକ ସବୁ ବାହାରକୁ ଖୋଲିଦେବା। ଏବେ ଦେଖିପାରୁଛନ୍ତି କେତେ ସୁନ୍ଦର ଦେଖାଯାଉଛି ଆମ ଆମ୍ବ ପିଠା। ଆପଣମାନେ ଦେଖିପାରୁଛନ୍ତି ବର୍ତ୍ତମାନ ଆମର ଆମ୍ବ ପିଠା ରେଡ଼ି ହେଇଯାଇଛି। ଆମେ ତାକୁ ଗୋଟେ ପ୍ଲେଟ୍ରେ କେମିତି ସଜେଇକି ନେଇଛୁ, ଆପଣମାନଙ୍କୁ ମୁଁ ଏହାକୁ ଦେଖେଇବି ଭିତରେ କେମିତି ହେଇଛି। ଦେଖିପାରୁଛନ୍ତି ଭିତରଟା କେମିତି ହେଇଛି, କେତେ ସୁନ୍ଦର ହେଇଛି। ନଡ଼ିଆ ପଡ଼ିଛି, ପାନମହୁରି ପଡ଼ିଛି। ଏହାକୁ ନିଶ୍ଚିତ ଘରେ ବନେଇକି ଖାଆନ୍ତୁ ଆଉ ଘରେ ସମସ୍ତଙ୍କୁ ଖୁଆନ୍ତୁ। ଆମର ଏଇଭଳି ନୂଆ ଭିଡ଼ିଓ ଦେଖିବା ପାଇଁ ପ୍ଲିଜ୍ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।